ରାକ୍ଷସ ହସ୍ତେ ମରିଛନ୍ତି ଦୁର୍ଯ୍ୟୋଧନ ଜୟଦ୍ରଥ ଦୁଃଶାସନ। লড়াই
ଅସାଧ୍ୟ ତେବେ କଣ ମରିବ ନାହିଁ ସେ ଦତ୍ୟ କିନ୍ତୁ କଣ ସହଦେବ ସନ୍ଦେହ ମୋଚନ କରି କହ ସତ କଥା ଭୀମ ହସ୍ତେ ଆରେ ଭୀମ ତ ହସ୍ତିନାରେ ତେବେ କି ଉପାୟ କରିବା ଏଠି ଦେଖ ଅର୍ଜୁନ ବରାଳ ଲହରୀ ସମ ଆସୁଛି ରାକ୍ଷସ ନା ନା ମୁଁ ଭୀମକୁ ସ୍ମରଣ କରିବି ଭୀମ
काही तर्जमाने मानव আর বড় থাকে
হস্তিনা কটকে ভীম হস্তে ধরাশায়ী অধম দানব